ମୋ ସ୍ତ୍ରୀ କହିଲା ଯେ କୁଆଡ଼େ ନଉନ ବୁଲିବା ପାଇଁକି ଆଉ ଯିବା ଚାଲ କେଉଁଠି ବୁଲିବା ପାଇଁ। ଆମେ ବାହାରି ପଡ଼ିଲୁ ମନ୍ଦିରକୁ ବୁଲିବା ପାଇଁକି। ବାଟରେ ଯାଉ ଯାଉ ଆମେ ଭେଟିଲୁ ଦିଟି ଘୋଡ଼ା ଯାଉଛନ୍ତି ଆଉ ବହୁତ ମଜା ନେଲୁ। ଆମେ ଚାଲିଲୁ ମନ୍ଦିରକୁ ଯାଇକି ମନ୍ଦିରରେ ପହଞ୍ଚିଗଲୁ। ହେଉଛି ମନ୍ଦିର ହେଉଛି ଆମର ମୋ ଶ୍ୱଶୁର ଘର ଗାଁ ପାଖରୁ 7 କିଲୋମିଟର ହେବ। କୋସିଦା ଗାଁର ନୀଳକଣ୍ଠେଶ୍ୱର ମନ୍ଦିର ଯାଇକି ପହଞ୍ଚିଲୁ। ନନାକୁ ଭେଟିଲୁ। ନନାକୁ ଭେଟିଲା ପରେ ହେଉଛି ନନା ଆମର ପାଣି ନେଉଥିଲେ କୂଅରୁ ଭୋଗ ରାନ୍ଧିବେ ବୋଲି। ସେଇଠୁ ଆସିକିରି ଆମେ ଦେଖିଲୁ ନନ୍ଦୀକୁ। ନନ୍ଦୀ ପାଖରୁ ଆସିକିରି ମାଉସୀ ପାଖରୁ ଭୋଗ କିଣିଲେ। ଭୋଗ କିଣିକିରି ନେଇକିରି ଆମେ ଗଲେ ମନ୍ଦିରକୁ। ମନ୍ଦିରରେ ଯାଇକି ନନାକୁ ଦେଇକି ଆମେ ଭୋଗ କଲେ। ମନ୍ଦିର ଭିତରୁ ଯାଉ ଯାଉ ମନ୍ଦିର କଲର ହେଉଛି, କାମ ହେଉଛି, ମିସ୍ତ୍ରୀ କାମ କରୁଛନ୍ତି, କଲର କରୁଛନ୍ତି। ଆଉ ନନାକୁ ଭୋଗ ଦେଇକିରି ଆମେ ସେଇ ଭୋଗରାଗ କଲୁ। ଆମେ ଦେଖିବାକୁ ପାଇଲୁ ଯେ ସବୁ ପ୍ରକାର ଠାକୁର, ସବୁ ଠାକୁର ଅଛି ସେଇଠି। ଆପଣମାନେ କେହି ଆସିବାକୁ ଯଦି ଚାହୁଁଛନ୍ତି ଆସନ୍ତୁ କୋସିଦା ଗାଁକୁ ଆସି ଠାକୁର ଦେଖିକିରି ଭୋଗରାଗ କରିକି ଯାଆନ୍ତୁ। ଆମେ ବହୁତ ବୁଲିଲୁ, ମଜା ନେଲୁ। ତମେ ବି ବୁଲ, ମଜା ନିଅ। ଯେଉଁମାନେ ଆସିବାକୁ ଚାହୁଁଛ ସବୁ ତ କହିଦେଇଛି।